ମାନେ ମୁଁ କହି ବି ପାରୁନି, ମୋତେ ଏତେ ବହୁତ କଷ୍ଟ ହେଉଛି। ମାନେ ମୋ ବାହାଘର 3 ବର୍ଷ ହେଇଥିଲା, 3 ବର୍ଷ ପରେ ମାନେ ପୁଅ ଝିଅ ମୋର କିଛି ବି ରହୁନଥିଲା। ମୁଁ ବହୁ ଠାକୁରଙ୍କ ଜାଗାରେ ସବୁଆଡ଼ୁ ବୁଲି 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 ସବୁଠି ଯାଇଛି, ସବୁ ଠାକୁରଙ୍କ ମାନସିକରେ ରହିଛି, ମୋର ପୁଅ ଝିଅ କିଛି ହେଇନଥିଲା। ଫାଷ୍ଟ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ ମୋର ଯାହା ଲେଖା ହେବେ, ସେ ମୋତେ ଆସିକି ବରାଳ ବାଲୁଙ୍ଗେଶ୍ୱରଙ୍କ ମହିମାରେ ରହିଲେ ତ ନିଶ୍ଚିନ୍ତ ପୁଅଟେ ତ କୋଳକୁ ଦେବେ ଠାକୁରେ। ତାପରେ ମୁଁ ସେୟା ମାନିଲି ତାଙ୍କ କଥା। ତାପରେ ମୁଁ 21 ଦିନ ରହିଲି ମାନସିକରେ। ରହିବା ପରେ ଆମିଷ ପିଆଜ ରସୁଣ ଖାଇଲିନି, ଠାକୁରଙ୍କ ନିଷ୍ଠାରେ ରହିଲି। ରହିବା ପରେ 2-3 ମାସ ପରେ କିଛି ମୋତେ କିଛି ଜଣାପଡ଼ିଲାନି। ତାପରେ ମୁଁ ଭାଇନାକୁ ବାରମ୍ବାର ଫୋନ୍ କରେ, ଭାଇନା କୁହନ୍ତି ଧୈର୍ଯ୍ୟ ଧରେ, ଅପେକ୍ଷା କରେ, କିଛି ବି ଧର ହେବନି, ଠାକୁର ତତେ ଦେବେ, ସବୁବେଳେ ମୋତେ ବୁଝାନ୍ତି। ତାପରେ ମୁଁ ମାନେ ସ୍ୱପ୍ନରେ ବି ଦେଖେ, ମାନେ ସମସ୍ତେ ଯାଉଛନ୍ତି, ମାନେ ଧାଡ଼ିରେ ଠିଆ ହେଇଛନ୍ତି, ମାନେ କିଛି ନା କିଛି ଲୋକଙ୍କୁ ମାନେ ଦାନ ଦକ୍ଷିଣା ଦେଉଛନ୍ତି।